मुख्यमंत्री आगे जानी पाने मुख्यमंत्री कौन जानुछन्ति सर आमे जानुछन्ति जो मुख्यमंत्री पूरा डैमेज अवस्था आसिक पढ़ी गले जो मुख्यमंत्री को उठे के चेयर पर बसा जाऊँ जेहेतु निर्वाचन पाखर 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 आसी आसिक गला एटि आपण देखिबे पूरा पाखापाखी धर्मशाला निर्वाचन मंडल भितर धर्मशाला एरिया जितक 144 है सबुर राणा बलवंतराय अनुमति कि माफिया मान को तमे मैंने चोरी करके निर्वाचन सहित कनेक्शन अच्छी मानि नि कि माफिया मैंने आसिक आपंकर इलिगल वे माइनिंग कले जो पैसा आसला ସେମାନେ ପରସେଣ୍ଟେଜ୍ ନେଲେ ପ୍ରଣବ ବଳବନ୍ତରାୟକୁ ଦେଲେ ପ୍ଲସ୍ ତା ସହିତ ମାନି ନିଅନ୍ତୁ ବିଛା ଖଣ୍ଡି ମାନେ ଖଣି ଟଙ୍କା ଖିଆ ପ୍ରଣବ ହଁ ପୁରା ପ୍ରଣବ ବଳବନ୍ତରାୟ ତା ସହିତ ତାର ଚେଲା ଚାମୁଣ୍ଡା ମାତ୍ର 17-18 ଜଣ ଯୋଉମାନଙ୍କର ପୁରା ଆପଣଙ୍କର ଆପଣ ବି ଆ ପୂର୍ବରୁ ଦେଖିଥିବେ 298 crores ପାଖାପାଖି 300 crore ତିନିଶହ କୋଟି ଟଙ୍କା ଯୋଉମାନଙ୍କ ଉପରେ ଫାଇନ୍ ଅଛି ସେମାନେ ବି ବିଛାଖଣ୍ଡି ଭିତରେ ବହୁତ ଜାଗାରେ ଲିଜ୍ ନେଇଛନ୍ତି ପ୍ରଣବଙ୍କ ଲୋକ ସେମାନେ ଚାନ୍ଦା ଦଉଛନ୍ତି ଚାନ୍ଦା ନେଉଛନ୍ତି ଗୋଟେ ଗୋଟେ ପଞ୍ଚାୟତର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ସମ୍ଭାଳିବା ପାଇଁ ଗୋଟେ ଗୋଟେ ଜୋନ୍ର ଦାୟିତ୍ୱ ସେମାନେ ନେଉଛନ୍ତି ସମ୍ଭାଳିବା ପାଇଁ ସେଥିପାଇଁ ମନ୍ତ୍ରୀ ବି ଚୁପ୍ ସେଥିପାଇଁ ପ୍ରଶାସନ ବି ଚୁପ୍ 5T ସଚିବ ବି ଚୁପ୍ ମନ୍ତ୍ରୀ ଚୁପ୍ 5T ସଚିବ ପାଣ୍ଡିଆନ ମହୋଦୟ ଚୁପ୍ ମୁଁ ସେଇ କଥା ବାର ବାର କହି ଆସୁଛି ଯଦି ଆମ ସମିଷ୍ଟିକର ପାଣ୍ଡିଆନ ମହୋଦୟ ଏବେ କିଛିଦିନ ପୂର୍ବରୁ ଯେଉଁ ହେଲିକପ୍ଟରରେ ଯେଉଁଥିରେ 400-500 crore ନଷ୍ଟ କରିକି ବୁଲୁଥିଲେ ଅଭିଯୋଗ ଶୁଣିବାକୁ ଆସିଲେ ଆମମାନଙ୍କର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଏଇ ଅଭିଯୋଗ ଥିଲା କି ଯଦି ଏଠି ଏତେ ଖଣି ଖାଦାନ ଅଛି ଏଠି ଏତେ ବ୍ଲାକ୍ଷ୍ଟୋନ୍ କ୍ୱାରୀ ମାଇନର ମିନେରାଲ୍ସ ଅଛି ତ ଏଠି ଲୋକମାନେ ଆଜି ବି କାହିଁକି ଗରିବ ଅଛନ୍ତି ଆଜି ବି କାହିଁକି ଲୋକମାନେ ବେକାର ଅଛନ୍ତି ଆଜି ବି ଧର୍ମଶାଳାର ବିକାଶ କେଉଁଠି ଗତକାଲି ଧର୍ମଶାଳା ମେଡିକାଲରେ ଗୋଟେ ଲୋକର ଦେହାନ୍ତ ହେଇଗଲା କିନ୍ତୁ ଡକ୍ଟର ମୁଖ୍ୟମନ୍ତ୍ରୀ କ'ଣ କି ଜାଣୁନାହାନ୍ତି ସବୁ ଜିନିଷ ତ 5T ସଚିବ ପାଣ୍ଡିଆନ ସମ୍ଭାଳୁଛନ୍ତି ପୁରା ଏଣ୍ଟାୟର ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କ'ଣ ଜାଣୁଛନ୍ତି ସାର୍ ଆମେ ଜାଣୁଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ପୁରା ଡ୍ୟାମେଜ୍ ଅବସ୍ଥାରେ ଆସିକି ପଳି ଗଲେଣି ଯେଉଁ ମୁଖ୍ୟମନ୍ତ୍ରୀକୁ ଉଠେଇକି ଚେୟର ଉପରେ ବସା ଯାଉଛି ଯଦି ମୁଖ୍ୟମନ୍ତ୍ରୀକୁ ଏତେ ତାଙ୍କୁ ଭଲ ପାଇବା ଥାଆନ୍ତା ଆମ ଓଡ଼ିଆ ସଂସ୍କୃତି ଠାରୁ ଆମ ଓଡ଼ିଶା ଠାରୁ ଦେଖନ୍ତୁ ରାଜସ୍ୱ ଲୁଟ୍ ହେଉଛି ଏଠି ମେଡିକାଲରେ ଡକ୍ଟର ନାହିଁ ଏଠି ସ୍କୁଲରେ ଟିଚର ନାହିଁ ରାସ୍ତା ତ ଆପଣ ଦେଖୁଥିବେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ଏଇଟା କୋଉ କରି ଏମିତି କେତେ ଜାଗା ଅଛି ଏଠି ଏମିତି ପାଖାପାଖି ଆପଣଙ୍କ 7 କ୍ୱାରି ଅଛି ଯେଉଁଥିରେ 144 ଆମେ ଆଉ କିଛି ଜାଗାକୁ ଯିବା ଆଉ କିଛି ବି ଆପଣ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିବେ ଆପଣ ତ ଦେଖିଲେ ଯଦି ଏଇଟା ଯଦି ଏଠି ପାଖାପାଖି ବି ଯଦି ବନ୍ଦ ଥାନ୍ତା ଏ ଚିହ୍ନ କେମିତି ଆପଣଙ୍କର ମାନେ ଗାଡ଼ିର ଚିହ୍ନ ଆସି ଆଗରୁ ଖବର ହେଲା ଏଣ୍ଡ ରାତିର ସବୁ ମାଲ ଗୋଟେ ଡିସପାଚ୍ ହେଇଯାଏ ସବୁ କ୍ରସର ଓକେ ଯୋଉ କଥା ଆସୁଛି ଆପଣ ଦେଖୁଛନ୍ତି ଯେ ଆମ ଆସିବା ଖବର ଜାଣିଶୁଣି ଇଏ ପଳେଇଛନ୍ତି ପୁରା ଫ୍ରେସ୍ ଅଛି ଏବଂ ଯୋଉ ଅଭିଯୋଗ ହେଉଛି ପ୍ରଣବ ବଳବନ୍ତ ରାୟ ଏଠି ଖଣି ମାଫିଆଙ୍କୁ ପୋଷିଛନ୍ତି କାରଣ ଟଙ୍କା ଯାଉଛି ବିଜେଡ଼ିକୁ ଇଲେକ୍ସନ୍ ଫଣ୍ଡକୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।